हेलो हाय एवरीवन वेलकम बैक टू माय अनदर एनपी न्यू मिनी ब्लॉग रे दोस्तों। आशा करुँची बहुत भल आउ खुशी रे थे दोस्तों। आउ पछपटे देखे पारे पछपटे के जोर वर्षा होची आम बर्तमान माने एक्सरसाइज थिला ना से आम झाड़ बहुत बोची गाइस देखी पार्छन तो गाइस आज वर्षार आम घरे आ मो द्वारा कौन हो गाइस चलतु आपण मानक देखा ठीक है। ଆଉ ଗାଇସ୍ ଆଉ ଆପଣମାନଙ୍କ ଏରିଆରେ ବି ବର୍ଷାର କ'ଣ ସବୁ ମାନେ କ'ଣ ହେଲା ଆଉ କ'ଣ ନ ହେଲା ନିହାତି କମେଣ୍ଟ ଜଣାବେ ଠିକ୍ ଅଛି। ଚାଲ ଦିନ 8ଟା ହେଲାଣି ଶୋଇଛୁ ନା ବେ ଓଇ 9ଟା ହେଲାଣି ବେ ଉଠୁ ଗାଇସ୍ ଦେଖିପାରୁଛନ୍ତି ଏ ଛୁଆଟା ଆସିକି 9ଟା ହେଲାଣି ଇଏ ଶୋଇଛି ଆଉ ବାହାରେ ଏତେ ଜୋର ବର୍ଷା ହେଉଛି କିନ୍ତୁ ସେତିକିରେ ବି ଆଉ ମାନେ ନିଦ ମାନେ ଏତେ ଜୋର ଲାଗୁଛି ସିଏ ହେଉଛି ବର୍ଷା ଦେଉଛି ନା ସିଏ ଭାବୁଛି ସେଇଟା ହେଉଛି ଏସି ଯାଇକି ଗରମ ଲାଗୁଥିଲା ବର୍ଷାଟା ଏତେ ଜୋର ଉଜିବାକୁ ଲାଗୁଛି ଆଉ ଟିକେ ଏସି ଲାଗିଛି ଆଉ ବାହାରେ ଏସି ଆଉ କ'ଣ ଅଛି ମାନେ ଏତେ ସୁନ୍ଦର ଶୋଇଛି କାଲି ରାତି ଯେମିତି ସମୁଦ୍ରକୁ ନିଆଁ ଲିଭି ଯାଇଥିଲା ଏ ଦେଖ ନିଶ୍ୱାସ ନେଉଛି ସୁଟୁକ ଇଏ ଉଠିବନି ଗାଈ ଯେ ପର୍ଯ୍ୟନ୍ତ ଆରେ ନିଦ ନ ଭାଗିଛି କୁମ୍ଭକର୍ଣ୍ଣ ଠାରୁ ବେଶୀ ଶୁଭୁଛି ଯେ ଭାଇ ସେ ଲାଗିଲା ପରେ ଗାଇଜ୍ ତାପରେ ଆମେ ପଳେଇଥିଲୁ ଆମ ଗାଧୁଆ ଯାହାକି ଆମ ବାଥରୁମ୍ ଆମ ଦେଶୀ ବାଥରୁମ୍ ଠିକ୍ ଚାଲ ଗାଇଜ୍ ଆପଣମାନଙ୍କୁ ସେଠି ମାନେ କ'ଣ କଥା ମାନେ କ'ଣ ସବୁ ଆଉ ଦେଖାଉଛି ଆଉ କହୁଛି ଚାଲ ଗାଇଜ୍ ଶୁଣିବି ଠିକ୍ ଗାଇଜ୍ ସକାଳଠୁ ବର୍ଷା ହେଉଛି ଯେ ଆସିକି 9ଟା ହେଲାଣି ବର୍ଷା ମାନେ ଏତେ ଜୋର ହେଉଛି ଗାଇଜ୍ ମାନେ ଗାଧୋଇବା ପାଇଁ ବି ମାନେ ମୌକା ଦେଉନି ତାର କାରଣ ହେଉଛି ଗାଇଜ୍ କରେଣ୍ଟଟା ପଳେଇଛି ନା କରେଣ୍ଟ ପଳେଇଛି ଆଉ ଟାଙ୍କିର ପାଣି ସରିଯାଇଛି ସେଥିପାଇଁ ଗାଇଜ୍ ଆମ ଟ୍ୟୁବୱେଲ୍କୁ ଆଇଛୁ ଆଉ ଗାଇଜ୍ ଇଏ ଅଛି ମୋ ବାଥରୁମ୍ଟା ମାନେ ଗାଧୁଆ ଦେଖନ୍ତୁ ମାନେ ବର୍ଷା ଏତେ ସୁନ୍ଦର ହେଇଛି ଯେ ମୁଁ ମାନେ କ'ଣ କହିବି ଗାଇଜ୍ ଦେଖିପାରୁଛୁ ତ ପୁରା କାଦୁଅ ପୁରା କରିଦେଇଛି ମୋ ଡମାଟାକୁ ନେଇକି କେଉଁଠି ପକେଇଛି ଗାଇଜ୍ ଏଇଠି ରଖିଛି ସାଇଟ୍ ନେଇଯାଇଛି ପାଣିଟା ଫୁଲ୍ ହେଇଯାଇଥିଲା ମୋତେ ଗାଇଜ୍ ଦେଖିପାରୁଛନ୍ତି ତ ଓ ଏତେ ପରିବ ଗାଇଜ୍ ବର୍ଷା ଦିନର ଏଇ ଅସୁବିଧା ଆମର ଟାଙ୍କିର ପାଣି ଯଦି ସରିଗଲା ତ ଗଲା ଏଇ ଆମର ଏଇ ଟ୍ୟୁବୱେଲ୍ ଏଇଟା ହିଁ ଭରସା ଆମର ଗାଇଜ୍ ପାଣି ବାହାରିନି ନା ହଁ ଗାଇଜ୍ ବାହାରିଲା ଗାଇଜ୍ 9ଟା ହେଇଗଲାଣି ବାପା କଲ୍ କରିଦେଇଛ ଜଲ୍ଦି ଚାଲ ଗାଇଜ୍ ଗାଧୋଇ ପଡ଼ିବା ନହେଲେ ମାଡ଼ ତ ଗାଈ ଗାଡ଼ିଟା ବି ହବ ନା ଚାଲ ଗାଇଜ୍ ଜଲ୍ଦି ଆଉ ଗୋଟେ ସଫା କରିଦେବା ଏଇଟା ସବୁ ସଫା କରିଦେଇକି ତାପରେ ଗାଧୋଇବା ଗାଧୁଆ ସାରି ଆସିକି ଠାକୁର ବାବୁରେ ଟିକେ ମାନେ ଜୁହାର ହେଇକି ବର୍ତ୍ତମାନ ଆମେ ପଳେଇ ଆସିଛୁ ସକାଳେ ଆମର ନାସ୍ତା ଆସିକି 9ଟା ହେଇଗଲାଣି ମାନେ ବର୍ଷା ଯୋଗୁଁ ଆମେ ଗାଧୋଇ ପାରୁନଥିଲେ ସେଥିପାଇଁ ତ ଗାଇଜ୍ ଦେଖନ୍ତୁ ଆମର ସକାଳେ ନାସ୍ତା ଆମେ କେମିତି ଖାଉ କାଲି ତାକୁ ଇଏ ହେଉଛି ଚକୁଳି ସାଙ୍ଗରେ ତା ସାଙ୍ଗରେ ହେଉଛି ଚିନି ଅଛି ଆଉ ଚିନି ଟିକେ ମିଠା ଟିକେ ତା ସାଙ୍ଗରେ ଚା ଦେଇକି ଟିକେ ବୁଡ଼େଇକି ଟିକେ ସଫ୍ଟ ଟିକେ ମାନେ ସଫ୍ଟ ହେଲା ପରେ ଖାଇବୁ ମଜା ଲାଗିବ ଆଉ ତାର କିନ୍ତୁ ଗାଇଜ୍ ଇଏ ଛୁଆ ସକାଳଠୁ ଶୋଇଛି ଆସିକି 9ଟା ହେଲାଣି ମାନେ କ'ଣ କରିବୁ ତ ମୁହଁ ଦେଖ ଗାଇଜ୍ ଦେଖୁଛୁ ତ ମୁହଁ ଦେଖ ମାନେ ସେ ଜୀବନରେ ଆଉ ଶୋଇନାହିଁ ବୋଧେ ଆଜି ଦିନର ମାନେ ରେକର୍ଡ଼ କରିଦେଇଛି 9ଟା 10:15 ହେଇଗଲାଣି ଠିକ୍ ଅଛି ଚାଲ ଆମେ ବର୍ତ୍ତମାନ ଆମେ ଖାଇଦେବା ଜଲ୍ଦି ତାପରେ କଲ୍ ଆସିପାରେ ବୋଧେ ହେଇଗଲା ଖାଇବା ସରୁ ସରୁ ଗୋଟେ ଛୁଆ ପିଛା 9ଟା 10ଟା ହେଲାଣି ଉଠି ଯାଇଛି ମୁହଁଟା ମରିଦେଉଛି ମୁହଁ ମୋର ସତ କଥା ମାନେ ଏଇ ଛୁଆ ଏଇ ସାଥେ ଉଠିଯାଇଛି ମାନେ ତାର କାରଣ ହେଉଛି ଦେଖୁଛନ୍ତି କରେଣ୍ଟ ପଳେଇଲା ସତ କଥା ମାନେ ଏଇ ସାଥେ ଉଠି ଯାଇଛି ମାନେ ଟିକେ ଖଣ୍ଡିଆ ହେଇଯାଇଛି ଗାଇସ୍ ମାନେ ଆପଣମାନେ ବିଶ୍ୱାସ କରିବେନି ସିଏ ଲାଗୁଛି ଯେ ମାନେ ତାର ରଜ ଭଳିଆ ଲାଗୁଛି ରଜ ଖଣ୍ଡିଆ ଟିକେ ହେଇଯାଇଛି ସେ କିଛି କାମ କରୁନି ଖାଉଛି ପିଉଛି ଶୋଉଛି ବାସ୍ ଖଣ୍ଡିଆ ହେଇଯାଇଛି ତାର କାରଣ କ'ଣ ଅଛି ମାନେ ମୋ ଯେଉଁ ସାଙ୍ଗ ଯେଉଁ ନା ଗୁରୁ ଗାଈ ଯେଉଁ ମାନେ ନନ୍ଦୀ ସତ କଥା ଗୁଡ଼ା ମାନେ ଗୁରୁ ଗାଈକୁ ଦେଖିକି ଡରିକି ମାନେ ଗୋଟେ ଖାଲର ଡେଇ ପଡ଼ିଛି କ'ଣ କରୁଛି ଏ ଯଦି କିଛି ନାହିଁ ସେ ଖାଲି ମୋବାଇଲରେ ଖାଲି ଟିପୁଛି ମାନେ ନେଟୱାର୍କ ନାହିଁ ସେତିକିରେ ବି ସେ ଖାଲି ହ୍ୱାଟ୍ସଆପ୍ରେ ବୋଧେ ଖାଲି ଫଟୋ ଦେଖୁଛି ବୋଧେ ହସୁଛି ଖିଲି କିଛି ଦେଖୁଥିବନି ନେଟୱାର୍କ ନାହିଁ ନା 5G ପଳେଇଛି ଆଉ ଆଜି ଆମ ପାଗଟା ମସ୍ତ ହେଇଛି ଆଜି ଗୋଟେ ଆମର କିଛି ଗୋଟେ କରିବେ
ପକୁଡ଼ି ହଁ ପକୁଡ଼ି କ'ଣ ଅଛି ପକୁଡ଼ି କରିବ ବୋଲି ତୁ ଦେଲା ମାନେ ସିଏ କହିଲା ଖାଇବୁ ଗଲି ମୁଁ ବି ଖାଇବି ଯଦି ଆମର ପକୁଡ଼ି ବା ଯଦି କିଛି ଗୋଟେ ତାହେଲେ ଆପଣମାନଙ୍କୁ ଦେଖାବୁ ଟିକେ फिलहाल आज बर्तमान होची बर्तमान पे ठीक है ये गाइस ये कुछ 20 टा खाइयो 20 टा मान कोन गुओ टट्टी सब हला ये खाइयो ये हम छुआ खाइयो गोटे बैक कैमरा कर दो ये छुआ को खाइयो ये छुआ खाओ सहित में ଟିକେ गुरा गुरा देखा होची दाढ़ी पाड़ी रखि बड़ी गलानी मते गो खाउची सहित में बेटा इफेक्ट बड़ी इजी बुझा इफेक्ट में मोर 1000 से क्वालिटी रहउची ना सहित ए गाइस तार नेटवर्क पाउनी सेति को देखुची हरी हरी बाबू को देखुची ए डाणी वाला गुटी कोन पळेला ए ठिया आइजी पछपटे गाइस तार नेटवर्क छार ये जुआ तो तार खंडिया आइजी एते माने चौक जे गाइस देखो तार खंडिया आइजी स्टाइल माने एति खंडिया आइजी मो तो गुड भागी आइतले मु दौड़ी पळी तांती गुड़ मागी दौड़ी पड़े तक मुझे करी सीधा करी ना मुझे डाक्तर ना नहीं गाइस मुझे डाक्तर ना आम जो कमन मैन आम सेवा करें माने भल कर सेवार जो भल हो माने खंडिया खुशी लगे कौन कह छुआ को चलो गाइस आम ये धोई पलि आस खाଇବା जिनसा गाइस हमर सकाळे नाश्ता तो सरीला वर्तमान होची आमे होची एटा कोन गाइस देख पाछो मु बड हेतले भले तो मो अकाउंट खाली पैसा आस्तांदा मु समस्त को पठै थांती कोन बड भाई ये को मांग था देने उनके रिचार्ज करते मु तब देई था तो मांग था देने भारी मना गाइस ये छोड़ हमर बकवास करछे किंतु आमे होची मेन पॉइंट को आसबा जे ये जो पॉइंट हमर फर्स्ट टाइम पापा गुरु गुटे की दीटा माने जोड़ा पड़ी तार खोल दे नड़िया तापर ये होचे थर्ड नंबर आम भाग पड़े जाके आम खोलिबा ठीक है चलो गाइस ये पड़ पानी तो शुभुची भीतर ठीक अच्छे कि नहीं माने एटा होचे हम खोलला पर जणा पड़ जिवो ठीक है चलो हम बैक कैमरा टिके देखो तो ये होचे पड़ यदि आपण भाबुथिबे तो काठ काठ वाला देखा होचे ना गड़बड़ हो जिवो गाइस चलो हम जल्दी खोल दवा ये हूँ मो दर्शक भाया पूरा अनेक बस आमर छुआ ये तो खाली आज पर रज पाग दे खाली शूज मारुच गाइस चलो आम जल्दी गाइस चलो भाई 15-20 मिनट हम बर्तमान माने मो मुहर झाड़माड़ देखिए बाहरी गलानी तार परिश्रम हो ये गाइस ये हूँ पौड़ था नड़िया है तार आकार जापर के प्रकार नड़ियार मैं पूरा स्ट्रंग रू जाकि पुणी पुणी स्मूथ हम पुणी स्ट्रंग हम ओके ओ मधुर पानी मधुर गाइस मो वीडियो कर छुआ जलुची बाहर वर्षा होची किंतु भीतर हमर जलुची गाइस वर्तमान ऊपर जो अछि एटा भी खोल दवा तापर पूरा नडिया को चिकन करी अपन देखो ठीक है वर्तमान हमर जो नडिया पूरा सब पूरा खोल देछु और सुंदर देखा होची ना तापर गाइस देखो वर्तमान आ तीनटा पुणी पळेलानी तीनटा भी खोला जीवो कुडे कुडे मत लागलानी 2 घंटा खंडे पळेबा लागुची आ कोन कहबी ए छुआ तो एटा दांत बांत कसने मुह धुइनी बसिकी मते खाली देखुची मुह धुईचु ना मुह धुईचु ना तू बस मुह धुईनु पड़े आ सी तो माने चा पी देछि दांत कसिनी आउ कौन कहबी गाइस नड़िया हूँ गोटे 2टा मात्र छड़ैली तापर बर्तमान देखिए पछपट वर्षा हो बर्तमान आम जा दुकान ठीक है चलो गाइस पूर्व दिन जो वीडियोटा आपण पकई रास्ता जो खंडिया ना से देखा केमती ये हूँ आमर घर पाख आम बारंडा माने आम घर आगर जो दांडा से पूरा कादू पूरा गाइस आमर इटा पड़े देखिपार तो चलो आपण मानक जो रास्ता जो आमर माने कौन कहनी रास्तार जो माटी पड़ता तार अच्छे देखो ठीक है चलो गाइस देखिए चलो पूरा पानी आमर गाइस देखते ये पूरा पानी पूरा भरी गलानी नाल आम घर पाखर
ଠିକ୍ ଅଛନ୍ତି। ଇଏ ନାଳ ଗଡ଼ା ଏଇଠି ମାଛ ଗାଇଜ୍, ଏଇଠି ରାତିର ମାଛ ବାହାରି ବୋଧେ ମୋତେ ଲାଗୁଛି ରାତିର। ଯଦି ଗାଇଜ୍ ମାଛ ମାନେ କେଉଁ ମାଛ ମାନେ ଫ୍ରାଏ ବାହାରନ୍ତି ପ୍ରାୟତଃ। ଆଉ ଏଇଠି ପାଣି ପୁରା ଦେଖିପାରୁଛନ୍ତି, ପୁରା ପାଣି ଏଇ ନାଳ ଗୁଡ଼ା ଫୁଲ୍ ହେଇଛି ରାତିର। ଯଦି ମାଛ ବାହାରିବେ ନିହାତି ଆପଣମାନଙ୍କୁ ଦେଖେଇବୁ ଟିକେ। ଦେଖିପାରୁଛନ୍ତି ଇଏ ପୁରା ଏ ନାଳ ଗୁଡ଼ା ପୁରା ପାଣି ପୁରା ଫୁଲ୍ ହେଇଗଲାଣି ଗାଇସ୍। ଦେଖନ୍ତୁ ଇଏ ଯୋଉ କାଦୁଅ ହେଇଯିବ ଦେଖୁଛନ୍ତି ପୁରା ପଶିଗଲାଣି ଗାଇସ୍। ଆଗର ମୋ ଅଜା ଠିଆ ହେଇକି ହସୁଛି, କ'ଣ କରିବା ଗାଇସ୍, ପୁରା ଧୀରେ ଧୀରେ ଯିବାକୁ ପଡ଼ିବ ଆଉ। ମୋ ଅଜା ଠିଆ ହେଇକି ହସୁଛି। ଗାଇସ୍ ଭିଡ଼ିଓଟା ଆମର ଲମ୍ବା ହେଇଯିବ, ଆଉ ଟିକେ ଥୟ ଧରିକି ଦେଖିବେ ଆଉ। ଆମେ ଯେହେତୁ ଭିଡ଼ିଓଟା ବନାଉଛୁ ଏଠି ପାଣି ହେଇଯାଇଛି ଗାଇସ୍, ଡର ମାଡ଼ୁଛି ଯଦି ଜଲ୍ଦି ଯିବା ତାହେଲେ ଖସି ପଡ଼ିଯିବା କି, ସେଇଥିପାଇଁ ଆଉ। ଫାଇନାଲି ଆମେ ପୁରା ପାଖାପାଖି ପହଞ୍ଚିଗଲୁଣି, ଆମେ ପୁରା ମେନ୍ ରାସ୍ତାକୁ। ଭାଇ ଇଏ ହେଉଛି ଆମର ପୋଖରୀ ପାଣି ବି ପୁରା ଭରିଗଲାଣି ବର୍ଷା ହେଇକି, ବୁଝିପାରୁଛନ୍ତି। ଚାଲ ଧୀରେ ଧୀରେ ଆମେ ଯିବା। ପହଞ୍ଚିଗଲେ ନା ଭାବେ ବୁଡ଼ ଖସୁଛି ଗାଈ। ଫାଇନାଲି ଆମେ ଟିକେ ମାନେ ଏ ରାସ୍ତାକୁ ପଳେଇ ଆସିଛୁ, ଯେଉଁଟା ଟିକେ ଭଲସେ କାଦୁଅ ହେଇନାହିଁ, ଯେଉଁ ପଥର ଟିକେ ପଡ଼ିଛି। ଗାଇସ୍ ଆମେ ବର୍ତ୍ତମାନ ପଳେଇ ଯାଇଛୁ ଆମ ପୁରା ମେନ୍ ରାସ୍ତାକୁ, ଦେଖିପାରୁଛନ୍ତି। ଆଉ ଗାଇସ୍ ସେଇଠିକି ଆମେ ପାଣି ଅଛି, ଟିକେ କାଦୁଅ ଯେଉଁ ହେଇଛି ଟିକେ ଧୋଇଦେବା, ତାପରେ ଯିବା ଆଉ। ଗାଇସ୍ ଆଜିର ଆମ ମିନି ବ୍ଲଗ୍ରେ କାଦୁଅ ଏଇଟା ତ ଆମେ ପାରିଲୁ, ଆଉ ଟିକେ ଅପେକ୍ଷା କରନ୍ତୁ ଆଉ କ'ଣ ହେଉଛି। ଯଦି ଇଣ୍ଟରେଷ୍ଟ ଜିନିଷ ଆସିବ ଆପଣମାନଙ୍କୁ ଦେଖେଇବୁ, ଠିକ୍ ଅଛି। କିଏ ଓଦା ହେଇ କାହିଁ ଯାଉଛି ବେ ପୁଅ? ଗାଇସ୍ ଦେଖନ୍ତୁ ଇଏ ହେଉଛି ଆମ ଦୋକାନ ସାଇଡ଼୍ର ଯେଉଁ ପରିବେଶ ଅଛି, ବର୍ଷା ଦିନେ କେମିତି ହେଇଯାଇଛି। ଲୋକ ଆମର 2 ଜଣ ଆଉଛନ୍ତି ଗାଇସ୍, ଆଉ ଇଏ ହେଉଛି ଆମର ବର୍ଷା ଦିନିଆ ଆମ ଦୋକାନ ପରିବେଶ। ଦେଖନ୍ତୁ ଇଏ ହେଉଛି ଆମ ବର୍ଷା ଟିକେ ଜୋର ହେଲା ବୋଧେ ଆମ ବୁଢ଼ା ଆସିକି ଏଇଠି ଆମର ବସିବେ ଟିକେ ଆମ ଦୋକାନ। आज का बेस्ट मोमेंट है ये भाई, ये आजिर माने एते सुंदर मोमेंट लगुच दोस्तों। मैंने छता नहीं कि जाई मैंने देखी पार्टी से जो दुकान जाऊँ छता नहीं कि आई बुराटा हूँ मुंडर नहीं कि आइली। तार कारण हूँ बापा जो छता नहीं थे सी हूँ भाई नहीं पड़े, आमको पड़ा जे ये मुंडे गाड़िया पड़ला। तो बाप रे भाई ये बहुत मजा दे रहा है भाई। बारिश में भाई हम भीग ही लेते तो अच्छा होता, लेकिन पापा आसो जरा पछरू से गाइस पानी आमर फुल है गेट पाखे गाइस देखो पूरा पानी फुल है। गुड़ टे धोई दवा, गुड़ धोइबा गुड़ गुड़ पूरा पानी आमर पूरा भर्ती गाइस। हमको देखो मजा आ रहा है भाई, मजा आ रहा है गाइस। वर्षा रे उदा बहुत बढ़िया लगे ना। हाँ गाइस भारी मजा आस। हमें बर्तमान जीवा खाइबा भात खाइबा, भात लंच टाइम हो गया भाई। मैंने मत टे अपेक्षा कले ये चूर और चूरुणी 2टा आज मैंने एत सुंदर पाग दे सका रही टे अपेक्षा कले दुकान खुशी लगे मैंने तार खाईदेवी सब खाईदेवी मैंने मन भाव तार खाईदेवी। ये छुआ कि आज गाधा पाधा सारा पूजा हे ये गाइस ये छुआ हमारा डाली खाती ये खाते डालमा 5 टंकिया ना 5 टंकिया उठी गला ना अच्छी भी बोले अच्छी तो सब खाई दउ छु मु खाइबो कोन खाइबा कलर आबे जाम खाऊ आलू भरता तो सब खाइ दउ कौन सो हो जो गाइस। चलो गाइस हम भी
ଆମେ ଏବେ ଖାଇବା ଘର ବସିଯିବା ଆମର ତୁ ଏବେ ଭାବି ସାରିଲାଣି ତୁ ତ ସବୁ ଖାଇଦେଲୁ ମୁଁ ଇଏ ଖାଇବି ଦି ଜଣ ଭାଇ ଇଏ ହଉଛି କମନ ଏ ଦି ଜଣ ଝଗଡ଼ା ଲାଗେ ଖାଇବା ତୁ ସବୁ ଖାଇଦେଲୁ ଝଗଡ଼ା ମୋ ଭାତ ମୁଁ ଏମିତି ତୁ ସବୁ ଖାଇଦେଲୁ ତୁ ସବୁ ଖାଇଦେଲୁ ଦେଖିପାରୁଛନ୍ତି ଝଗଡ଼ା ଇଏ ତାଙ୍କର ପ୍ରକୃତି ଜୀବନ ଇଏ ବେଶୀ ମେନ୍ କରିକି ଇଏ ଝଗଡ଼ି ଇଏ ଖାଲି ଝଗଡ଼ା ଲଗେଇବ କାମ ଧନ୍ଦା ନାହିଁ ଏ ଛୁଆ ଅଛି ଆଜି ଗାଧେଇ ନାହାନ୍ତି ଗାଇସ୍ ଇଏ ଗାଧେଇ ନାହିଁ ଏ ଛୁଆ ଆମର ଗାଧେଇ ନାହିଁ ଗାଧେଇ ନାହିଁ ବେଳା ତାକୁ ଗାଧେଇବୁ କି ନ ଗାଧଉନୁ ତତେ କହୁଛ ନା ଗାଧେ ଶୋଇକି ଉଠିକି ବେଳା ତାକୁ ଗାଧେଇବୁ ଗାଇସ୍ ଗାଧେଇବା କିଛି ଦରକାର ନାହିଁ ये मानव नहीं है छुआ चलो गाइस हम बर्तमान खाइबा ଆମର ଅଛି ଲାଷ୍ଟ ଟାଇମ୍ ପାପା ଆସିବ ବୋଲେ ଜଲ୍ଦି ଆମେ ଚାଲ ଖାଇଦେବା ଗାଇସ୍ ଫ୍ରେଣ୍ଡସ୍ ଲଞ୍ଚ ପରେ ମୋ ଭଉଣୀ ମାନେ ଏମିତି କ'ଣ ସବୁ ନାଟକ କରିଛି ଦୋସ୍ତ ଚାଲ ଆପଣମାନେ ବି ନା ଦେଖନ୍ତି ଆଉ କ'ଣ ସବୁ କରୁଛି ଚାଲ ଦୋସ୍ତ ଦେଖିବେ ଚାଲ ମାନେ ଲାଇଟ୍ଟା ମୋ ସାଙ୍ଗରେ ଲାଗିଲା ବେଳେ ତା ଗୋଡ଼ ଠିକ୍ ହେଇଯାଉଛି ବେଟା ମଙ୍କା କରିବ ଗାଇସ୍ ମାନେ ଏଇ ଛୁଆଟା ତା ମାନେ କାମ କଲା ବେଳକୁ ତା ଗୋଡ଼ ବିନ୍ଧୁଛି ଆଉ ବଦମାସ ହେଲା ବେଳକୁ ତା ଗୋଡ଼ ଠିକ୍ ହେଇଯାଉଛି ଆସିକି ମାନେ ନାଚୁଛି ଆଉ ତା ଗୋଡ଼ ଠିକ୍ ହେଇଯାଉଛି ତା ଗୋଡ଼ ଖଣ୍ଡିଆ ନା ବେ ଏ ଯୋଉ ବସିଲା ବେଳକୁ ନିଆ ନା ଏ ଯୋଉ ବସିଲା ବେଳକୁ ବସିବନି ଏଟା ଯୋଉ ଉଖଡି ନା ହେଇଛି ଏ ବସିଲା ବେଳକୁ ବସି ହଉନି ଏଇ ରଙ୍ଗ ବସି ହଉଛି ବସି ହଉନି ବୁଝିଲୁ ଗାଇସ୍ ଦେଖନ୍ତୁ ମାନେ ଆକ୍ଟିଂ ଏଟା ଟାଣିକି ଧରଛି ନା ଟାଣିକି ଧରଛି ଯୋଉ କେବଳ ଯେ ଠିଆ ହେଲା ବେଳକୁ ପଡ଼ିବ ବେ ଗାଇସ୍ ଆକ୍ଟିଂ ମାନେ ଦେଖୁଛନ୍ତି ମୁଁ କିଛି ପଚାରିନି ଆକ୍ଟିଂ କରୁଛି ମାନେ ପୁରା ଏକ ନମ୍ବର ଆକ୍ଟିଂ ମାନେ ଏତେ ବଦମାସ ଛୁଆ ଇଏ ଛୁଆ ଆମର ଉଠି ପାରୁନି ଦେଖୁନା ହେତଳୁ ଉଠି ଆସୁନି ବସିଲା ବେଳକୁ ଉଠି ହଉନି ଏର ଖାଡ଼ା ଉଡ଼ି ହଉନି ଜାଣିଛୁ ନା କାଟୁଛି କେତେ ତୋର ହେଇଛି ସିନା ତୁ ଜାଣିଥାଉ ଯାହାର ହେଇଥିବ ସେ କଷ୍ଟଟା ଜାଣିଥିବ ମାନେ ଯୋଉ ଠାକୁରଙ୍କୁ ଜ୍ୱର ହେଇପାରୁନି ଏଇ ରଙ୍ଗ କରିକି ଏମିତି ଜ୍ୱର ହଉଛି ସତବେ ଏଇ ରଙ୍ଗ ବସିକି ସାପ ହେଇଯାଉନି ନାଗୁଣୀ ନାଗୁଣୀ କଣ ହବ ଡାକ୍ତର ପଚାରୁଛୁ କଣ ହବ ଭାଟି ପଚାରି ଗଲେ ପୁଣି ଏଠି ପଚାରୁଛି ଏମିତି କାଇଁ କହୁଥିଲ ଏମିତି ଯାଉ ଗୋଟେ ପାଟି ରଖିଛ ତାର ବୋଧେ ଛୋଟିଆ ପାଟିଟେ କୁନି ବେବି ଆକେ ଆଉ ଜାଣିଛୁ ନା ମତେ ଜାଣିଛୁ को बुद्धिमणि वैसे ବୁଦ୍ଧିମଣି ପଇସା ବୁଦ୍ଧି गाइस माने नातुणी आ ତୁ ବି ସାଉଛଲା मुड़ी मा देखले केमते लागुछन ମୁଁ କଣ ହେଲି କି ମୁଁ ଆମର ମୁତିନ ନା ଗନ୍ଧେଇ ଲାଗୁଥା ତୋର ତୁ ପୁରା ଦଶଥର ଆସିକି ପଚାରୁଛୁ କଣ ହେଲା ଦଶ ଥର ହାଟି ଆଜି ପଚାରିଲୁ ୟାକୁ ପଚାରିଲୁ ବାପା ପଚାରି ଗାଇଲୁ बोले सिर्फ ये कुलटा दे କଣ ତୁ ଜାଣି କଣ କରିବୁ कुलटा दे बोले कुलटा दे ତୁ ମତେ କିଛି କଥା ପଚାରିବୁନି कुलटा देबे कौन एटा कौन तू कौन माने कुलटा दे थाओ आई ତୁ ଆଜି ये मैकेनिक आसेला हमर मैकेनिक बाबू ନା ଦେ हैं ବୁଢୀ ପାରି ଦାନି ମାସ ତ ନେଇ ଶୁଇଲା ଭାଇ ଏମିତି ଗୋଟେ ଛୁଆ ମୋ ସାଙ୍ଗରେ କଜ୍ଜା କରିକି ପାରି ए मैकेनिक हमरे ठीक करी पाले जाऊन सोई बुझा मु जाऊ सोई पड़े घंटे सोई पड़िया तापर जीवा दुकान पाग ठीक कर आई बाबा तोड़ बाड़ी से बाड़ी न से बाड़ी उठा गाइस देखो दी छु हमरा एक्टिंग करू छि हमें माने दर्शक हमें देखु छु तो हमरा छोटे को हम एक्टिंग सिखेले भल रकम सिखेदान तू ही आनी की पकई छु एटी मु काई गाणीबी ओ गाइस आजिर माने वीडियो टा बहुत बड़ ये तो ठीक है माने देखिबे तो जोटा धरिक उठनी मु तो उठी पारि बर्तमान गाइस पूरा वीडियो बना पूरा व्यस्त कौन
ଲାଇଟ୍ ଲାଇଟ୍ ବନ୍ଦ କର ନାନେ ତୁ ଯା ନାନେ ନାନେ କଣ ବାହାଘର ବାହାଘର ଠାକୁର ପିଛ ବାହାଘର କିଛି ଛୁଆଟା ଆମର କିଛି ଛୁଆଟା ଆମର ଗାଇସ୍ ମାନେ କିଛି ବୁଝୁ ନାହିଁ ଯାହା ମାନେ ତା ମନକୁ ଆଉଛି ତାହା ସବୁ କରିପକାଉଛି ଆକ୍ଟିଂ କରୁଛି ଗାଇସ୍ ଇଏ ହେଉଛି ଛୁଆ ଆମର ବେ ବେ ମଙ୍ଗି ହୁଁ ଏଟା କିସ ବେ କଲର ରଖ ତୁ କଲର ତୁ ରୋଗ ରଖିକି ଯା ବେ। ମାନେ ଗୋଟେ ହେଲା ଠିକ ହେଲା ଏ ହେ ଏଟା ଗୋର ଗୋର ବାହାରିଛି ବେ ନେ ଏ ଏଟା ଗୋର ଗୋର ବାହାରିଛି ବେ ନେ ସନା ବେ କଲର ତା କହିଲେ ବୁଅର କମ ପାଗଳଟା ବେ ଏ ବୁଢୀ ମନ ଲାଇଟଟା ବନ୍ଦ କର ଲାଇଟ ବନ୍ଦ କରିକି ଯା ଦେ କାହିଁ ସେ ଏତେ ବଦମାସ ହଉଛି ଛୁଆଟାକୁ ଆମକୁ ଗୁଡ଼େଇବାକୁ ପଡ଼ିବ ନହେଲେ ମୋ ଜିନିଷ ଗୁଡ଼ା ସବୁ ନଷ୍ଟ କରି ପକାଇଲାଣି ଏଇ ଦେଖ ଏତେ ବଦମାସ ଛୁଆ ଇଏ ମୋ କଲର୍ଟାକୁ ନେଇକି ଏଇଠି ମୋ ସେଲରଟାକୁ ନେଇକି ଏଇ ଗାଇସ୍ ଦେଖ ଏରେ ଏତେ ବଦମାସ ଛୁଆ ଏତେ ବଦମାସ ଏଇ ହଁ ଏ ଏଟା ଭଲ ଥିଲା ଏଇଠି କଲର୍ ବେ ସେତିକି ଥାଉ ଏଟା ସାରି ଦେବୁ ନା କ'ଣ ମୋର ତ ଜିନ୍ଦଗିର ମାନେ ବଦମାସ ହେଇଥିଲା ନା ତ ଜିନ୍ଦଗିର ବଦମାସ ହେଇଥିଲା ନା ଏଇଠି ଗୋଟେ କଣଟେ ଅଛି ତୁ ବେ ତୁ ଏ ନେଲ୍ କଟର କୋଉଠୁ ଆଣିଲୁ ତୁ ଜାନି ତୁ ଏଇଠୁ ଯିବୁ ନା ଦେଖିବୁ ଇଚ୍ଛା ଗାଇସ୍ ଆଜି ପାଇଁ ଆମ ମିନି ବ୍ଲଗ୍ଟା ସାୟଦ ଆଜି ପାଇଁ ଏତିକି ହେଲା ଆକୁ ଟିକେ ଗୁଡ଼ିବାକୁ ପଡ଼ିବ ନହେଲେ ମୋ ଜିନିଷ ଗୁଡ଼ା ସବୁ ନଷ୍ଟ କରିପକେଇବା ଏ ଯେଉଁ ବଦମାସ କାମ କରୁଛି ଗାଇସ୍ ତାକୁ ଗୁଡ଼େଇବାକୁ ପଡ଼ିବ ଏ ଛୁଆଟାକୁ